ଆକ୍ସନ୍ ରିଆକ୍ସନ୍ ଜନତାଙ୍କ ପ୍ରତିବାଦ ଆଉ ପୁଲିସର ଲାଠି ମାଡ଼ ଗୋଡ଼ାଇ ଗୋଡ଼ାଇ ଲୋକଙ୍କୁ ପିଟୁଛି ପୁଲିସ ଛତ୍ରଭଙ୍ଗ ଦେଉଛନ୍ତି ସାଧାରଣ ଜନତା ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିର ଯେଉଁଠି ପୁଲିସ ଜନତା ହେଉଛନ୍ତି ମୁହାଁମୁହି ତାଙ୍କ ଗାଁର ପାଞ୍ଚ ଜଣଙ୍କୁ ଉଠାଇ ଆଣିଥିଲା ପୁଲିସ ଏହାର ପ୍ରତିବାଦରେ ଥାନା ଆଗରେ ଏକାଠି ହୋଇଥିଲେ ସାଧାରଣ ଜନତା ପ୍ରତିବାଦ କରୁଥିଲେ ଉତ୍ତେଜନା ବଢ଼ିଲା ଆଉ ଏ ହେଉଛି ତା ପରର ଦୃଶ୍ୟ ଏବେ ନଜର ପକାଇବା ପୁରା ଘଟଣାକ୍ରମ ଉପରେ ହିଞ୍ଜିଳିର ଆଲପୁର ସିକ୍ରି ନନ୍ଦିକ କୋଳିଦାସପୁରରେ ଏବେ ବାଲି ମାଫିଆଙ୍କ ରାଜ ଏନେଇ ସ୍ଥାନୀୟ ଲୋକେ ବି ବାରମ୍ବାର ପ୍ରଶାସନକୁ ଅବଗତ କରାଇଥିଲେ ଏକୋଇଶ ତାରିଖରେ ବାଲି ଚୋରାଚାଲାଣ ହେଉଥିଲା ଏହି ସମୟରେ କିଛି ଲୋକ ଆସି ଟ୍ରାକ୍ଟର ଜେସିବି ବାଇକ୍ ଟିପର ପୋଡ଼ିଦେବା ସହ ଭଙ୍ଗାରୁଜା କରିଥିଲେ ଏହି ଘଟଣାରେ ସନ୍ଦେହରେ ପୁଲିସ ପାଞ୍ଚ ଜଣ ଗାଁ ଲୋକଙ୍କୁ ଉଠାଇ ଆଣିଥିଲା ଯାହାର ପ୍ରତିବାଦରେ ରବିବାର ଗାଁ ଲୋକେ ଏକାଠି ହୋଇ ଥାନା ଆଗରେ ଧାରଣା ଦେଇଥିଲେ ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା ମାସେ ହେଲା ବାଲି ତାଙ୍କେ ନେବା ପାଇଁ ଇଏ କଲେ ଆମେ ମନା କଲୁ ତାପରେ ଆମେ ପ୍ରଶାସନକୁ କଲେକ୍ଟରକୁ ତହସିଲଦାରକୁ ଇରିଶ ନେବାଲାକୁ ଲେଖିକି ଦେଲୁ ସେମାନେ ପ୍ରଶାସନ କିଏ ବୁଝିଲେନି ସେମାନେ ଗାଁକୁ ଆସି ନିଜେ କହିଲେ ଆମେ ଆଉ ନେବୁନୁ ତାପରେ ଏବେ ରାତି ଜବରଦସ୍ତିରେ ଆମେ ନେଲେ ବାଲି ଆମର ଯେଉଁ ବାଲି ଆମର ସେ ଋଷିକୁଲିଆ ଇଏ ନଦୀ ତଟରେ ଯେଉଁ ବାଲି ଚୋର କାଳ ବନ୍ଦ କରିବା ପାଇଁ ଆସୁଛୁ ଆମର ପାଞ୍ଚ ଲୋକ ଆରେଷ୍ଟ ହେଇଛି ସେମାନଙ୍କୁ ଆମକୁ ହସ୍ତାନ୍ତର କରିବେ ଆଉ ଆମ ବାଲି ସବୁଦିନ ପାଇଁ ବନ୍ଦ ହେବା ପାଇଁ ଏହି ଅଞ୍ଚଳରେ ବାଲି ମାଫିଆଙ୍କର ଗୁଣ୍ଡାରାଜ ବଢ଼ି ଚାଲିଛି ଲୋକଙ୍କ ଅଭିଯୋଗ ପରେ ବି ପୁଲିସ ପ୍ରଶାସନ ଶୁଣୁନାହିଁ ଏହି ଘଟଣାରେ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି ଗଞ୍ଜାମ ଜିଲ୍ଲାର ଚୋରା ଚାଲାଣ ବାଲିର ଚୋରା ଚାଲାଣ ସେଠିକାର ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଚୋରା ଚାଲାଣକୁ ବନ୍ଦ କରୁନାହାନ୍ତି ଏ କଥା କହିବା ପାଇଁ ହିଞ୍ଜିଳି ଥାନାକୁ ଲୋକେ ଯାଇଥିଲେ ସାଧାରଣ ଲୋକେ ପୋଲିସ ଅମାନୁଷିକ ଭାବରେ ତାଙ୍କ ଉପରେ ଲାଠି ଚାଲାଣ ଆରମ୍ଭ କରିଲେ ଭାରତୀୟ ଜନତା ପାର୍ଟି ଏହି ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି ବିରୋଧ କରୁଛି ନାଇଁ ସେଇ ଗୋଟେ ଘଟଣା ହୋଇଥିଲା ଯେଉଁଠି ଗୋଟେ ଜେସିବିକୁ ଭଙ୍ଗାରଞ୍ଜା ହୋଇଥିଲା ନିଆଯାଇଥିଲା ପୁଲିସ ସେ ତଦନ୍ତ କରିବା ପାଇଁ କିଛି ଲୋକକୁ ଆଣିଥିଲା ଗାଁ କି ଲୋକେ ବୁଝିଲେ କି ସେ ତାଙ୍କ ପୁଲିସ ଆରେଷ୍ଟ କରିବା ପାଇଁ ଆଣିଛି ବୁଝିଲେ ହଁ ତ ସେ ଥୋଡ଼ା ସା ଉତ୍ତପ୍ତ ହୋଇଥିଲେ ବାକି ଫେର ତାପରେ ପୁଲିସ ସେ ଚେଷ୍ଟା କରୁଥିଲେ ଅନ୍ନେସେସରୀ ପଶିବା ପାଇଁ ସେ ପୁଲିସ ଏକ ମାଇଲ୍ଡ ଫୋର୍ସ ପ୍ରୟୋଗ କରିଥିଲା ତେବେ ହୋଇଯାଇଛନ୍ତି ମାମଲା ପୁରୀ ତରହ ଶାନ୍ତ ଅଛି ଆଉ ତଦନ୍ତ ଚାଲୁଛି ତେବେ ପ୍ରଶ୍ନ ଉଠୁଛି କାହିଁକି ପ୍ରଶାସନିକ ଅଧିକାରୀ ବାଲି ଚୋରା ଚାଲାଣ ନେଇ ଅଭିଯୋଗ ଶୁଣୁନାହାନ୍ତି କାହିଁକି ସେମାନଙ୍କ ବିରୋଧରେ ହେଉନାହିଁ କାର୍ଯ୍ୟାନୁଷ୍ଠାନ ବାଲି ମାଫିଆ ଓ ପୁଲିସ ପ୍ରଶାସନ ମିଳିମିଶି ଚଳାଇଛନ୍ତି କି ଏ କାରବାର କାହିଁକି ଗାଁ ଲୋକଙ୍କୁ ଉଠାଇ ଆଣିଥିଲା ପୁଲିସ ହିଞ୍ଜିଳିରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।